ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ଲେଖି ଦେଖନ୍ତୁ, ଆଜି ବାଲେଶ୍ୱରରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ୍ ମାର୍ଚ୍ଚରେ ବାଲେଶ୍ୱର ଏସ୍ପିଙ୍କ ସମେତ ଯେଉଁ ବିଏସ୍ଏଫ୍ର ଯେଉଁ ପ୍ଲାଟୁନ୍ ମଧ୍ୟ ମୁତୟନ କରାଯାଇଛି। ତେବେ ଦେଖିପାରୁଥିବେ, ଇଏ ଦୃଶ୍ୟ ହେଉଛି ବାଲେଶ୍ୱର ଟାଉନ୍ ଥାନା ପରିସରରେ। ଏଠି ଦେଖନ୍ତୁ, ଯେଉଁ ବିଏସ୍ଏଫ୍ର ଯେଉଁ ଅଛନ୍ତି, ଯେଉଁ ତାଙ୍କ ସହିତ ବୋଧେ ଆମ ବାଲେଶ୍ୱର ଏସ୍ପି ମଧ୍ୟ ଅଛନ୍ତି, ତାଙ୍କ ନିକଟରୁ କିଛି ସମୟ ପରେ ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ ଦେଖନ୍ତୁ, ପାଞ୍ଚ ପ୍ଲାଟୁନ୍ ପୋଲିସ ଯେଉଁ ବିଏସ୍ଏଫ୍ର ଫୋର୍ସ ମୁତୟନ ହୋଇଛନ୍ତି, ତାଙ୍କ ସହିତ ଓଡ଼ିଶା ପୋଲିସର ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଇଏ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସାଧାରଣ ନିର୍ବାଚନକୁ କରାଯିବ, ଏବଂ ଏହା ସହିତ ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି ସେଠି ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିହେବ, ତେବେ ଏ ବାବଦରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଯିଏ ବାଲେଶ୍ୱର ଏସ୍ପି ଅଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା ଯେ କିଭଳି ଭାବରେ ରହିଛି, ଏବଂ କେତେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଏବଂ ଏହା ସହିତ ଓଡ଼ିଶା ପୋଲିସର କେତେ ପୋଲିସ ଫୋର୍ସ ଏବଂ ବିଏସ୍ଏଫ୍ର କେତେ ଫୋର୍ସ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା। କିନ୍ତୁ ବାଲେଶ୍ୱର ଯେହେତୁ ଅଧିକ ଯେଉଁ ଲୋକମାନେ ରହିଛନ୍ତି, ଶାନ୍ତି ଅଧିକ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି, ସେ ବୁଥ୍ ଗୁଡ଼ିକ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ନିର୍ବାଚନକୁ ଆଖି ଆଗ ରଖିକି ଏଭଳି ସବୁ ନିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ଟାଉନ୍ ଥାନା, ବାଲେଶ୍ୱର ଟାଉନ୍ ଥାନା ପରିସରର ଦୃଶ୍ୟ। ପ୍ରତ୍ୟେକଟି ଏରିଆକୁ ଯିବେ ଏବଂ ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି ସେଠୁ ମଧ୍ୟ ଦେଖିବେ। ତେବେ ବାଲେଶ୍ୱର ଏସ୍ପିଙ୍କ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ପୋଲିସ ଫୋର୍ସ ଅଛନ୍ତି, ତା ସହିତ ବିଏସ୍ଏଫ୍ ପୋଲିସ କେତେ ଅଛି? ଆମର ବିଏସ୍ଏଫ୍ରୁ ଗୋଟେ କମ୍ପାନୀ ଫୋର୍ସ ଆସିକି ଏଠି ଉପସ୍ଥିତ ଅଛନ୍ତି, ଆଲଙ୍ଗ ୱିଥ୍ ଇଟ୍ ଆମର ଚାରି ପ୍ଲାଟୁନ୍ ଫୋର୍ସ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ବେସିକାଲି ଗୋଟେ ଏଇଟା ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ୍ କି ଆମେ ନିର୍ବାଚନ ଆଗରୁ କେମିତି ସୁରୁଖୁରୁରେ କଣ୍ଡକ୍ଟ କରିପାରିବୁ, ଫ୍ରି ଫେୟାର୍ ଆଣ୍ଡ ଭାଇଲେନ୍ସ ଫ୍ରି ଇଲେକ୍ସନ୍ ଆମେ କେମିତି କଣ୍ଡକ୍ଟ କରିପାରିବୁ, ସେଥିପାଇଁ ଏଇଟା ଆମର ଗୋଟେ ଅଭ୍ୟାସ ଅଛି। କେତେ ସେମିତିକା ସେନ୍ସିଟିଭ୍ କେଉଁ କେଉଁ ସ୍ଥାନ ରହିଛି ଯେଉଁଗୁଡ଼ିକ ବର୍ତ୍ତମାନ ଆଜି ଫ୍ଲାଗ୍ ମାର୍ଚ୍ଚରେ? ଗୋଳାପୋଖରୀ, ଦରଗା ମୈଦାନ, ପୂର୍ଣ୍ଣ ବାଲେଶ୍ୱର ହେଇକି ପାର୍କିଂ ସ୍ପେସ୍ ଯେଉଁଟା ଅଛି ସେଇଠି ଆମେ କ୍ଲୋଜ୍ କରିବେ। ମେଜର୍ ଯେଉଁଟାକ ଜନଗହଳି ଏରିଆ ସେଗୁଡ଼ାକ ଆଜି ଆମେ ସବୁ କଭର୍ କରିବା ପାଇଁ ଟାର୍ଗେଟ୍ କରିଛୁ। ପ୍ରତିକ୍ରିୟା ଶୁଣୁଥିଲେ, ବାଲେଶ୍ୱର ଏସ୍ପି ସାଗରିକା ନାଥ ଯିଏ ଥିଲେ, ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ସେନ୍ସିଟିଭ୍ ସ୍ଥାନଗୁଡ଼ିକ ରହିଛି, ପୁରୁଣା ବାଲେଶ୍ୱର କଥା କୁହନ୍ତୁ, ଗୋଳାପୋଖରୀ କଥା କୁହନ୍ତୁ, ଏଇଗୁଡ଼ିକ ସ୍ଥାନଗୁଡ଼ିକରେ ଆଜି ଫ୍ଲାଗ୍ ମାର୍ଚ୍ଚ ମଧ୍ୟ ରଖାଯାଇଛି। ଯେଉଁ ବିଏସ୍ଏଫ୍ର ଫୋର୍ସ ରହିଛନ୍ତି ସେମାନେ ଏହି ସ୍ଥାନଗୁଡ଼ିକ ଯିବେ, ତା ସହିତ ପୋଲିସର ଅଧିକାରୀମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଯିବେ। ତେବେ ଏହି ସ୍ଥାନଗୁଡ଼ିକ ପ୍ରତ୍ୟେକଟି ଜାଗାରେ ସେମାନେ ଫ୍ଲାଗ୍ ମାର୍ଚ୍ଚ କରିବେ, ଯେହେତୁ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗ ରଖି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରିହେବ ତାକୁ ଧ୍ୟାନ ରଖିକି ଏ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମାଳିକ ଅର୍ଗସ୍ ଦେଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।